बरगढ़ भेडेन थाना रे जितु नायक हत्या घटना रे पुलिस तदंत शिथिल कुनी उत्तेजना गत कालीठू धारणा रे बसिथिले जितुंक परिवार एवं बुर्दा ग्रामवासी आज ए घटना कुनी पुलिस एवं ग्रामवासी मुहांमुही घटनास्थल रे उत्तेजना देखा दीची। भेडेन थाना रे आईन श्रृंखला परिस्थिति को नजर रखी पुलिस मुतयन वर्तमान करा जायछि। ବ୍ୟମକେଶ କର ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଏବଂ ବ୍ୟମକେଶ, ଇଏ ଗତକାଲି ଯଦି କୁହାଯାଇପାରିବ ଗତକାଲିଠୁ ଜିତୁଙ୍କ ପରିବାର ଧାରଣାରେ ବସି ରହିଛନ୍ତି ଏବଂ ବୁର୍ଦ୍ଧା ଗ୍ରାମବାସୀମାନେ ବସି ରହିଛନ୍ତି, ଯେଉଁଭଳିଆ ଅଭିଯୋଗ ଆସୁଛି ପୁଲିସ ବିପକ୍ଷରେ ଯେ ପୁଲିସ ଲାଠିଚାର୍ଜ କରିଛି ଏବଂ ଉତ୍ତେଜନା ଥମିନି। ବର୍ତ୍ତମାନ 25 ଗ୍ରାମବାସୀ, 2 ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ମାନେ ଉତ୍ତେଜନା ବର୍ତ୍ତମାନ ପ୍ରଶମିତ ହୋଇଛି ନା ଚାପା ଉତ୍ତେଜନା ରହିଛି, କେମିତି ରହିଛି ବର୍ତ୍ତମାନ ସେଠାକାର ସ୍ଥିତି? ଦେଖନ୍ତୁ, ଯାହା ସ୍ଥିତି ରହିଛି ବର୍ତ୍ତମାନ ଲୋକଙ୍କ ମଧ୍ୟରେ, ଉଦ୍ଦେଶ୍ୟ ଲୋକମାନେ ବର୍ତ୍ତମାନ ଗ୍ରାମବାସୀ ଉପସ୍ଥିତ ରହିଛନ୍ତି ଏବଂ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟେ ପଟେ ପୋଲିସ ରହିଛନ୍ତି, ଅନ୍ୟ ପକ୍ଷରେ ଯୋଉ ବୁର୍ଦ୍ଧା ଗ୍ରାମବାସୀ ଉପସ୍ଥିତ ରହିଛନ୍ତି। ତ ନିଶ୍ଚିତ ଭାବରେ କହିପାରିବା ଯେ ପୋଲିସ ଯୋଉ ତଦନ୍ତ କରିଛି, ତଦନ୍ତର ଶିଥିଳତାକୁ ନେଇକି ଗ୍ରାମବାସୀ ପୋଲିସ ଯୋଉ ରହିଛି ଭେଡେନ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ଆଇଏସିଙ୍କ ସହିତ ଯୋଗାଯୋଗ କରିବା ପାଇଁ ବା ତାଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଥିବା ବେଳେ ଏ ତୁମୂଳ କାଣ୍ଡ ଘଟିଛି। ଗୋଟେ ପଟେ ପୋଲିସ ଆଉ ଅନ୍ୟ ପଟେ ସ୍ଥାନୀୟ ବାସିନ୍ଦା ଯୋଉମାନେ ଆନ୍ଦୋଳନକାରୀ ସେମାନେ ଉପସ୍ଥିତ ହୋଇଥିଲେ, ତ ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା ଏବଂ ଟେକାପଥର ମାଡ଼ ମଧ୍ୟ ହୋଇଛି। ଏବଂ ଗୋଟିଏ ପଟେ ପୋଲିସର ଦୁଇଟି ଗୋଟିଏ ଭ୍ୟାନ୍ ଏବଂ ଗୋଟିଏ ବଲେରୋ ଗାଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଅନ୍ୟପଟେ ଯଦି କହିବା ଯେ ସାଧାରଣ ଲୋକ ଯୋଉ ରହିଥିଲେ, ଜନସାଧାରଣଙ୍କୁ ପୋଲିସ ଲାଠିଚାର୍ଜ କରୁଛି ବୋଲିକି ସେମାନେ ଅଭିଯୋଗ କରୁଛନ୍ତି ଏବଂ ଉଭୟଙ୍କ ପକ୍ଷରୁ ପ୍ରାୟ ପୋଲିସ ଦୁଇ ଅଧିକାରୀ ଯୋଉ ରହିଛନ୍ତି ତାଙ୍କୁ ସେମାନେ ଆହତ ହୋଇଛନ୍ତି ଏବଂ ଅନ୍ୟ ପକ୍ଷରେ 20-25 ଗ୍ରାମବାସୀ ଆହତ ହୋଇଛନ୍ତି ଯାହା ସୂଚନା ରହିଛି। ତେବେ ଘଟଣାଟି ହଉଛି ବରଗଡ଼ ଜିଲ୍ଲା ଯୋଉ ଭେଡେନ ଥାନା ଅନ୍ତର୍ଗତ ବୁର୍ଦ୍ଧା ଗ୍ରାମ ରହିଛି। ବୁର୍ଦ୍ଧା ଗ୍ରାମର ଲିଙ୍ଗରାଜ ନାୟକଙ୍କ ପୁଅ ଗିର୍ଧାରୀ ଓର୍ଫ ଜିତୁ ନାୟକ ହତ୍ୟା ଘଟଣା, ପୋଲିସ ତଦନ୍ତ ଶିଥିଳତାକୁ ନେଇକି ଏହି ଘଟଣା ଘଟିଛି ଏବଂ ଜିତୁଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ଆନ୍ଦୋଳନରେ ବସିଥିଲେ ଏବଂ କୁହାଯାଉଛି ଜୁଲାଇ 18 ତାରିଖ ଦିନ ଗିର୍ଧାରୀ ଜିତୁର ଯୋଉ ନିଖୋଜ ହୋଇଥିଲା ଏବଂ ଜିତୁକୁ ମୃତ ଦେହ ପାଇଥିଲେ, ଯୋଉଟା ମୃତ ଶରୀର ଉଦ୍ଧାର କରିଥିଲେ ଗୋଟେ ଖଳାରୁ, ଏବଂ ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ଜିତୁର କୌଣସି ଝିଅ ସହିତ ପ୍ରେମ ସମ୍ପର୍କ ଥିଲା ଯାହାକୁ ନେଇକି ତାଙ୍କର ପରିବାର ଲୋକେ ଜିତୁକୁ ହତ୍ୟା କରିଛନ୍ତି ଏବଂ ପୋଲିସ ପାଖରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏ ଅଭିଯୋଗକୁ ଶୁଣିଲା ପରେ ପୋଲିସ ପକ୍ଷରୁ କୌଣସି ପ୍ରକାର ତଦନ୍ତ ଯୋଉ ହିସାବରେ ହେବା କଥା ସେଇ ହିସାବରେ ତଦନ୍ତ ହେଇନାହିଁ, କିମ୍ବା ଯାହାଙ୍କ ବିରୁଦ୍ଧରେ ସେମାନେ ଅଭିଯୋଗ କରିଛନ୍ତି ତାଙ୍କୁ ଡାକିକିରି କୌଣସି ପଚରାଉଚରା କରୁନାହାନ୍ତି, ଯାହାକୁ ନେଇକିରି ଆଜି ଏ ତୁମୂଳ କାଣ୍ଡ ଘଟିଛି। ଗୋଟିଏ ପଟେ ପୋଲିସ, ଅନ୍ୟ ପଟେ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଢେଲା ପଥର ମାଡ଼ ହେଇଛି ଏବଂ 25 ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଆହତ ହୋଇଛନ୍ତି ଏବଂ ଗ୍ରାମବାସୀଙ୍କର ଯୋଉଟା ରହିଥିଲା ସେ ଯୋଉ ଉତ୍ତେଜନାକୁ ନେଇକି ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା, ପୋଲିସ 2 ଜଣ ମଧ୍ୟ ଆହତ ହୋଇଥିବାର ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ। ଇଏ ବର୍ତ୍ତମାନ ଯୋଉଭଳି ଭାବରେ ବ୍ୟମକେଶ ସୂଚନା ଦେଉଥିଲେ, ଇଏ ଗୋଟେ ଯୋଉଭଳି ଭାବରେ ଦାବି କରିକି ବସିଥିଲେ, ଧାରଣାରେ ବସିଥିଲେ କିଭଳି ଭାବରେ ଯୋଉଭଳି ଭାବରେ ଜିତୁ ନାୟକଙ୍କ ହତ୍ୟାକାଣ୍ଡକୁ ନେଇକି ଏବଂ କିନ୍ତୁ ଗ୍ରାମବାସୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି ଏବଂ ଉତ୍ତେଜନା ଦେଖାଦେଇଛି। ପୋଲିସ ମୁତୟନ ତ କରାଯାଇଛି କିନ୍ତୁ ପ୍ରଶମିତ କେବେ ହେବ ଏବଂ ଘଟଣାର ଯାହା ଦାବି ରଖୁଛନ୍ତି ଗ୍ରାମବାସୀମାନେ ଏବଂ ପରିବାର ଲୋକମାନେ, କେବେ ଏମାନଙ୍କୁ ନ୍ୟାୟ ମିଳିବ ଏକୁ ନେଇକି, କାରଣ ପୋଲିସ ତଦନ୍ତରେ ଶିଥିଳତା ଦେଖାଦେଇଛି ଯାହାକୁ ନେଇକି ଏ ଧାରଣାରେ ବସିଥିଲେ ଗ୍ରାମବାସୀ ଏବଂ ଜିତୁଙ୍କର ପରିବାର।